ତମେ ଟିକେ ସାଇଡ୍ ହେଇକି ବସୁନ, ବାଟ ମଝିରେ ବସି ଯାଇଛ। ହଁ ହଁ ଜଣା ପଡୁନି ତମକୁ? କେତେ ଥର କହୁଛି ବାଟରୁ ଉଠ ଉଠ ବୋଲି। ଏଇଠି ତମକୁ ପାଣି ଦଉଛି। ବେଶୀ କାମ ଧାମ କିଛି କରିପାରିବିନି। କଣ ହେଲେ? କେତେ ଥର କହିବି ସେଇ ବାଟରୁ ଉଠ ବୋଲି, ସେଇ ବାଟରୁ ଭିକ ନାଖେ ବସିଛନ୍ତି। କହିଦେଲେ ଉଠୁନାହାନ୍ତି। କିଏ? ଆରେ କିଏ? ତମରି ବୋଉ। ଆରେ ବୋଉ ବସିଛି, ତାକୁ କହିଲେ ଉଠିବନି? ତମେ ସେମିତି କାଇଁ ହଉଛ? ରୁହ ମୁଁ ତା କଥା ଦେଖୁଛି। ଗୋଟେ ସବୁବେଳେ ଗୋଟେ ବୋଉ ଆବେ ଏଠି ବଇଛୁ ବାଟଟାରେ, ତତେ କେତେ ଥର ସେ କହିଲାଣି ତୁ ଜମା ଉଠୁନୁ? ହଁ କିଭଳିଆ ଲୋକଟା କି ତୁ? ଉଠିଯିବି ରେ। ହଁ ଉଠିଯିବୁ, ଉଠିଯିବୁ। ଚାଲ ହଟ୍। ମୋ ମୁଣ୍ଡ ପାଗଳ ହେଇନି, ତୋ ବୋଉ ମୁଣ୍ଡ ପାଗଳ ହେଇଯାଇଛି ହେଲା। ମୋ ବୋଉ ତୋର କିଛି ନୁହେଁ। ବାହା ହେଇକି ସ୍ତ୍ରୀ ଖଣ୍ଡେ ନେଇ ଆଇଲୁ ଯେ ମା ଠାରୁ ସ୍ତ୍ରୀ ବଡ ହେଇଗଲା। ଏଇ ତମର ତ ଭାରି ସାହସ। ସ୍ତ୍ରୀ କଣ କଲା? ଏଇ ପାଟି ଚୁପ। ଆଙ୍ଗୁଠି କାହାକୁ ବଢଉଛୁ? ଆଙ୍ଗୁଠି କାହାକୁ ବଢଉଛୁ? ତୋର ତ ଭାରି ସାହସ ହେଲାଣି। ଓ ପାଠ ଦି ଅକ୍ଷର ପଢିଦେଲୁଣି ତ ତୋ ମୁଣ୍ଡକୁ ହାତ ପାଇଗଲାଣି ନା। ଓ ମତେ କହୁଛୁ? ତୁ ତାହେଲେ ପାଠ ପଢିକି କଣ କଲୁ? ଯୋଉ ମା 10 ମାସ 10 ଦିନ ଗର୍ଭ ରଖି ତୋର ଏଡେକରୁ ଏଡେ କଲା, ସେଇ ମାକୁ ତୁ ଆଜି ଦାଣ୍ଡରେ ଗଡେଇକି ମାର। ଏତେ ଆଉ ତୁ ଭାଷଣ ମାନ, ଯା ଘରକୁ ଚାଲ। ହଁ ମୋ କଥା ତତେ ଭାଷଣ ଭଳିଆ ଲାଗୁଥିବ ନା। ତୁ କଣ ଏକା? ତୋ ଭଳି ଅନେକ ପୁଅ ଅଛନ୍ତି ଯୋଉମାନେ ନିଜ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡି ଦେଇ ଆସୁଛନ୍ତି। କଣ ତମକୁ ବି କଣ କରିବ?